ଚାଷ ଜମିରେ ଭଲରେ ପାଣି ପହଞ୍ଚିବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ନିଜ କେନାଲକୁ ଟେକିଦେଇଛି ରେଙ୍ଗାଲିକୁ। ହେଲେ ରେଙ୍ଗାଲି ରକ୍ଷଣାବେକ୍ଷଣ କରିବା ତ ଦୂରର କଥା, ସଫା ସୁତୁରା ନ କରିବା ଫଳରେ ଏବେ କେନାଲ ଜରାଜୀର୍ଣ୍ଣ ଅବସ୍ଥାରେ। ବାରମ୍ବାର ରେଙ୍ଗାଲି ନିକଟରେ ଅଭିଯୋଗ କଲେ ମଧ୍ୟ ରେଙ୍ଗାଲି କୌଣସି ପଦକ୍ଷେପ ନ ନେବା ଫଳରେ ଏବେ ଚାଷୀ ନିଜେ କେନାଲ ସଫା କରି ବିଲକୁ ମଡ଼ାଉଛି ପାଣି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଭାଦ୍ରବ ମାସ ସରିବାକୁ ବସିଲାଣି, କିନ୍ତୁ ଏଯାଏ ଆଠଗଡ଼ ଅଞ୍ଚଳରେ ପଡ଼ିଆ ପଡ଼ିଛି ଜମି। କେନାଲ ପୋତି ହେବା କାରଣରୁ ପାଖାପାଖି 400 ଏକର ଚାଷ ଜମି ପଡ଼ିଆ ପଡ଼ିଛି। ପାଣି ଅଭାବରୁ ଇଚ୍ଛାପୁର ପଞ୍ଚାୟତର ଚାଷୀମାନେ କାମ ଆରମ୍ଭ କରିପାରୁନାହାନ୍ତି। ବାରମ୍ବାର ରେଙ୍ଗାଲି କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ଚାଷୀ ଜମିକୁ ପାଣି ମଡ଼ାଇବା ସହିତ କେନାଲ ସଫା କରୁଛନ୍ତି। ପୂର୍ବ ବିଜେଡି ସରକାରରେ କୃଷିମନ୍ତ୍ରୀ ଥିବା ରାଜା ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସମସ୍ୟା ଦୂର କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତିଗିରିଆ ବ୍ଲକର ଗୋଡ଼ିଝରିଆ ସାପୁଆ ନଦୀରୁ ବାହାରିଥିବା କେନାଲ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଥିଲା। 2 ବର୍ଷ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗ ରେଙ୍ଗାଲିକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲା। ଆଗରୁ ଯେଉଁ କେନାଲ ସଫା ହେଉଥିଲା, ଆର୍ ଓ ଡିପାର୍ଟମେଣ୍ଟ ସେ ତାଙ୍କ ସଫାସୁତୁରା କରି ସେ ଆମକୁ ପାଣି ଯୋଗାଉଥିଲେ। ବର୍ତ୍ତମାନ ଯେଉଁ ବର୍ଷେ ହେଲା କେନାଲ ଯେଉଁ ନେଲା ରେଙ୍ଗାଲି, ଆମେ ଭାବିଲୁ ଯେ ଚାଷୀ ସବୁ କଥା ହେଲେ ହଁ ଆମର ରେଙ୍ଗାଲି ନେଇଛି ବଡ଼ ପ୍ରୋଜେକ୍ଟ, ସେମାନେ ପାଣି ଆମକୁ ଭଲ ଇଏରେ ଯୋଗାଇବେ, ଯୋଗାଇଲେ ଆମେ ବିଲବାରି ହେଲେ ସୁନାର ଫସଲ ହେବ, ଆମେ ବି ଉପକୃତ ହେବା। ସେ ବି ପାଣି ବର୍ଷେ ହେଲା ଆମକୁ କିଛି ଯୋଗାଇଲେନି, ନଟି ଘାଟ ହେଇକିରି ସଫାସୁତୁରା କିଛି କଲେନି। ଆମର ଗୋଟାଏ ଗହୀର ସମ୍ପୂର୍ଣ୍ଣ ପୁରା ପଡ଼ିଆ ରହୁଛି, ପାଣି ଟୋଟାଲ କେଲାନରେ ଆସୁନାହିଁ, କେଲାନ ସମ୍ପୂର୍ଣ୍ଣ ପୋତି ହେଇଯାଇଛି। ତେଣୁକରି ଆମେ ଲୋକ 2-3 ଦିନ ହେଲା ଲାଗି 50-50 ଲୋକ ଆସି ସଫାସୁତୁରା କରି ପରିଷ୍କାର କରୁଛୁ। ତା ଭିତରେ କେତେ ସାପ, କେତେ ଗୋଦି, କେତେ କଙ୍କଡ଼ା ବିଛା ସବୁ ଲୋକଙ୍କୁ ଆହତ କରୁଛନ୍ତି। ରେଙ୍ଗାଲିର ଦାୟିତ୍ୱହୀନତା ଯୋଗୁଁ କେନାଲଟି ପୋତି ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ରେଙ୍ଗାଲି କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ ବି କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ବର୍ତ୍ତମାନ ଅଫିସରେ ଆସି ଇନକ୍ୱାରି ଦେଖନ୍ତୁ ପାଣି କିଭଳି ଆସିବ, ଆଉ ଲୋକ କେମିତି ଲାଗିଛନ୍ତି ବର୍ତ୍ତମାନ ସେ ଇନକ୍ୱାରି ଦେଖନ୍ତୁ, ନଟି କେମିତି ପରିବା ପଡ଼ିଛି କେନାଲ ପହିକି ଦେଖନ୍ତୁ, ନଟି ହେଇକି ପଡ଼ିଛି। ରେଙ୍ଗାଲି ଆମକୁ ସାନ୍ତ୍ୱନା ଦେଲା ଯେ ରେଙ୍ଗାଲି କେନାଲ ଯିବ, ତୁମ ଜମି ସୁନା ଫଳିବ, ପାଣି ସଫିସିଏଣ୍ଟ ଯୋଗାଇବୁ। ଦେଖିଲା ସେ ରେଙ୍ଗାଲି କହିଲା ଆସିକି ପାଣି ଯୋଗାବାର ନାହିଁ, ଅଫିସର ଭାଇ ଫୋନ୍ କଲା ଆସିକି କହିଲା 4 ଦିନ ପରେ ଯିବି, ଏଇନା ସମୟ ନାହିଁ, କ'ଣ ତୁମ ଇଚ୍ଛାରେ ଆମେ ଯିବୁ? ତେଣୁ ନିରାଶ ହେଇକି ଆମେ ଚାଷୀ ଭାଇ ଏକତ୍ର ହେଇ ବସିକି 2 ଦିନ ହେଲା 2 କିଲୋମିଟର ଖଣ୍ଡେ ସଫା କଲୁଣି। କଥାରେ ଅଛି ଚାଷ ହେଉଛି ଯାହାର କି ଆନନ୍ଦ ତାହାର, କିନ୍ତୁ ଆଠଗଡ଼ରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ହାତ ବାନ୍ଧି ବସିଛନ୍ତି ଚାଷୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।